ଆଜି ଥିଲା ଅଂଶୁମାନର ଉଦିତପୁର ପୋଲିସ ଷ୍ଟେସନରେ ଶେଷ ଦିନ। ଦୀର୍ଘ 3 ବର୍ଷ ଏହି ପୋଲିସ ଷ୍ଟେସନରେ ସେ ଏକ ସବ୍ ଇନ୍ସପେକ୍ଟର ହିସାବରେ କାର୍ଯ୍ୟ କରି ଆସୁଥିଲା। ଏବେ ତା'ର ପୂର୍ବ ରେକର୍ଡ଼କୁ ଆଧାର କରି ସରକାର ତାଙ୍କୁ ପଦୋନ୍ନତି ଦେଇ ଚନ୍ଦନଗଡ଼ ପୋଲିସ ଷ୍ଟେସନକୁ ଆଇଆଇସି ଭାବେ ପଠାଇ ଦେଇଛନ୍ତି। ଚନ୍ଦନଗଡ଼ ନାମ ଶୁଣି ଅଂଶୁମାନ ଚମକି ପଡ଼ିଥିଲା, କାରଣ ତା'ର ଛାତ୍ର ଜୀବନ ପ୍ରାୟ ଏହିଠାରେ ହିଁ କଟିଥିଲା। ତା'ର ଜୀବନର ଏକ ନିର୍ଣ୍ଣାୟକ ମୋଡ଼ ଏହିଠାରେ ହିଁ ଆସିଥିଲା। କେମିତି ଭୁଲିପାରିବ ତା'ର ସେ ଅତୀତ ଘଟଣା? ଚନ୍ଦନଗଡ଼ ତା' ପାଇଁ ଉଭୟ ତିକ୍ତ ଓ ମଧୁର ଅନୁଭୂତି ଆଣିଦେଇଥିଲା। ଅବଶ୍ୟ ସେ ଚନ୍ଦନଗଡ଼ ପ୍ରତି ମାସରେ ଯାଉଥିଲା ମାତ୍ର 2-3 ଦିନ ପାଇଁ, କାରଣ ତା'ର ମାମା ସୁମିତ୍ରା ଦେବୀ ସେଠାରେ ରହୁଥିଲେ। ମାତ୍ର ସେ ଭାବି ପାରୁନଥିଲା ତା'ର ଅତୀତରେ ଯେଉଁ ସବୁ ଅଘଟଣ ଘଟିଥିଲା ତାହାକୁ କିପରି ସାମ୍ନା କରିବ। ହଠାତ୍ ଏସ୍ପି ସାର୍ଙ୍କ ଡାକରେ ତା'ର ଧ୍ୟାନ ଭଙ୍ଗ ହେଲା। ବୁଲି ଦେଖିଲା ସାର୍ ତାଙ୍କୁ କିଛି କହୁଛନ୍ତି। କ'ଣ ହେଲା ଅଂଶୁମାନ, ତୁମେ ଏତେ ଚିନ୍ତିତ କାହିଁକି? ରାଜ୍ୟର ଏକ ଦକ୍ଷ ପୋଲିସ ଅଫିସର ହିସାବରେ ଏହି 3 ବର୍ଷରେ ତୁମେ ବହୁତ ସୁନାମ ଅର୍ଜନ କରିଛ। ଏଥିପାଇଁ ସରକାର ଖୁସି ହୋଇ ତୁମକୁ ପ୍ରମୋସନ୍ ଦେଇଛନ୍ତି। ଏଥିରେ ଖୁସି ହେବା କଥା। ଏପରି ସୌଭାଗ୍ୟ ଖୁବ୍ କମ୍ ବ୍ୟକ୍ତିଙ୍କୁ ମିଳିଥାଏ। ଅଂଶୁମାନ ସାମାନ୍ୟ ହସି କହିଲା, ସେମିତି କିଛି ନୁହେଁ ସାର୍। ଚନ୍ଦନଗଡ଼ ସହିତ ମୋର ଏକ ଇମୋସନାଲ୍ ଆଟାଚମେଣ୍ଟ ଅଛି। ଏହା ସେହି ସ୍ଥାନ ଯେଉଁଠି ମୁଁ ମୋର ଏକମାତ୍ର ଭଉଣୀକୁ ହରାଇଛି। ଝିଅକୁ ଝୁରି ଝୁରି ମୋ ମା ଏବେ ଶଯ୍ୟାଶାୟୀ ପରିସ୍ଥିତି ଦୃଷ୍ଟିରୁ ତାଙ୍କୁ ସେଠାରେ ରଖି ଆସିଛି। ତୁମର ଏକ ସାନ ଭଉଣୀ ଥିଲା, କ'ଣ ହେଲା ତା'ର? ପଚାରିଲେ ଏସ୍ପି। ଦୀର୍ଘ ନିଶ୍ୱାସ ଛାଡ଼ି ଅଂଶୁମାନ କହିଲା, ସାର୍, ସେ ଏକ ଲମ୍ବା କାହାଣୀ। ଚାହିଁବାକୁ ଚାହିଁଲେ ମଧ୍ୟ